ଦେବାକୁ ହେଲେ ଶିକ୍ଷା ସଂସ୍କୃତି ସହ କୃଷି ପରମ୍ପରାକୁ ପ୍ରାଧାନ୍ୟ ଦେବାକୁ ହେବ। ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନରେ ବାମଣ୍ଡା ରାଜା ସାର୍ ବାସୁଦେବ ସୁଢ଼ଳଦେବଙ୍କ ଅବଦାନ ଚିରସ୍ମରଣୀୟ। ସଂସ୍କୃତ ନ ପଢ଼ିଲେ ଭାରତୀୟ ଜ୍ଞାନ ପରମ୍ପରାକୁ ବୁଝିବା ଅସମ୍ଭବ। ଶିକ୍ଷା ଜଗତର ଅନ୍ୟତମ ପୁରାତନ ପେଣ୍ଠସ୍ଥଳୀ ଦେବୀଗଡ଼ ଅଞ୍ଚଳକୁ ଆଗକୁ ନେବାକୁ ହେଲେ ଗୁଣାତ୍ମକ ଶିକ୍ଷା, ସଂସ୍କୃତ ଶିକ୍ଷା ସହ କୃଷି ପରମ୍ପରାକୁ ପ୍ରାଧାନ୍ୟ ଦେବାକୁ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆପଡ଼ାରେ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଣୀତ ଜାତୀୟ ଶିକ୍ଷାନୀତିରେ ସବୁ ଭାରତୀୟ ଭାଷାକୁ ପ୍ରାଧାନ୍ୟ ଦିଆଯାଇଛି। ସର୍ବଭାରତୀୟ ସ୍ତରରେ ସଂସ୍କୃତ ସବୁଠୁ ପ୍ରାଚୀନ ଭାଷା। ସଂସ୍କୃତ ଭାଷା ଆମର ବେଦ ଭାଷା ତଥା ପ୍ରାଚୀନ ଭାଷା। ସଂସ୍କୃତ ନ ପଢ଼ିଲେ ଭାରତୀୟ ଜ୍ଞାନ ପରମ୍ପରାକୁ ବୁଝିବା ଅସମ୍ଭବ। ସର୍ବଭାରତୀୟ ସ୍ତରରେ ସଂସ୍କୃତ ଭାଷାର ସବୁଠୁ ପ୍ରାଚୀନ ପ୍ରମାଣ ଭାରତ ନୁହେଁ, ଦୁନିଆର ସବୁଠୁ ପୁରୁଣା ଜ୍ଞାନ ଶାସ୍ତ୍ର ହେଲା ବେଦ। ବେଦର ଭାଷା ହେଲା ସଂସ୍କୃତ, ବେଦ ଲେଖା ହେଇଥିଲା ସଂସ୍କୃତରେ। ଏ ସମାଜ ସଂସ୍କୃତକୁ ବହୁତ ଆତ୍ମୀୟତା ସହ ଗ୍ରହଣ କରିଥିଲା। ଅପରାହ୍ନରେ ଅନୁଗୁଳ ଛେଣ୍ଡିପଦା ବ୍ଲକ ବାଲିପଟା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଭାରତ ବର୍ଷରେ ଅଧିକ ଉତ୍ପାଦନର କେନ୍ଦ୍ର ଅନୁଗୁଳ ଜିଲ୍ଲା, ଏଥିରେ ଛେଣ୍ଡିପଦା ସାମିଲ ହୋଇଛି। ଏ ଅଞ୍ଚଳ ଆହୁରି ବିକଶିତ ହେବ। ଡିଏମ୍ଏଫ୍ରେ ଅନୁଗୁଳକୁ 500 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନ ପାଇଁ ବ୍ୟବସ୍ଥା କରାଯାଇଛି। ଏ ଅଞ୍ଚଳର ଯୁବକ ଆଉ ଚାକିରି ପାଇଁ କାହା ପାଖରେ ହାତ ନ ପତାଇ ଚାକିରି ଦେବାକୁ ସଂକଳ୍ପବଦ୍ଧ ହେବ। ଏ ସ୍କୁଲରେ 200 ବାଲବାଟିକା ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଅଞ୍ଚଳ ମା ପ୍ରକୃତି ଆମକୁ ଅନେକ ସମ୍ପତ୍ତି ଦେଇଛନ୍ତି। ଏ ଅଞ୍ଚଳ ତଳେ ବୋଧ ହୁଏ କୋଉ ପଞ୍ଚାୟତ ନଥିବ ଯୋଉ ପଞ୍ଚାୟତରେ କୋଇଲା ନଥିବ। ଅମାପ ସମ୍ପତ୍ତି ଅଛି କୋଇଲାର। ଭାରତ ବର୍ଷର ସବୁଠୁ ସର୍ବାଧିକ କୋଇଲା ଉତ୍ତୋଳନକାରୀ ଅଞ୍ଚଳ ଆଜି ବି ଅନୁଗୁଳ ଜିଲ୍ଲା। ଛେଣ୍ଡିପଦା ବ୍ଲକ ୟା ସାଙ୍ଗରେ ମିଶିଲା ପରେ ବୋଧେ ଆଗାମୀ 100-150 ବର୍ଷ ପର୍ଯ୍ୟନ୍ତ ଆମର ରେକର୍ଡକୁ କେହି ଟପି ପାରିବେନି। ବାଲିପଟା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଛେଣ୍ଡିପଦା ବ୍ଲକ କୋଶଳାଠାରେ ମା ରାମଚଣ୍ଡୀଙ୍କ ଦର୍ଶନ ସହ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ। ଦେବଗଡ଼ ଜିଲ୍ଲା ନୂଆପଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବାଲିପଟା କାଳୀମନ୍ଦିର ଛକରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରେ ଗ୍ରାମବାସୀ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଗୁଳ ବାଲିପଟାରୁ ଭାଗିରଥୀ ସାହୁଙ୍କ ସହ ତପନ ଦାସ, ଦେବଗଡ଼ରୁ ବଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।